ଚର୍ଚ୍ଚିତ ରଶ୍ମିତା ପରିଡ଼ାର ମୃତ୍ୟୁ ରହସ୍ୟକୁ ନେଇ ଯେତିକି କହିବା ଦୀର୍ଘ ଦିନ ବିତି ଯାଇଛି। ଏହି ପରିପ୍ରେକ୍ଷୀରେ ଏଡିଏମ୍ଙ୍କୁ ଭେଟିଛନ୍ତି ପରିବାର ଲୋକ। ତେବେ ଏଡିଏମ୍ଙ୍କୁ ଯେତେବେଳେ ଭେଟିଛନ୍ତି ସେ ଖୁନି ଝିଅର ଯେଉଁ କରୁଣ କାହାଣୀ ସାରା ଯେଉଁ ଦେଖିଛନ୍ତି ସାରା ଦର୍ଶକ, ତେବେ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ରହିଛନ୍ତି ବିଜେପି ନେତାମାନେ ପହଞ୍ଚିଛନ୍ତି ଏବଂ ସେ ପରିବାରକୁ ସମବେଦନା ଜଣାଉଛନ୍ତି। ଗୋଟେ ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ, ସେ ଯେଉଁ ମାଆର ଦୁଃଖ କାହାଣୀକୁ କିଭଳି ଭାବେ ଆପଣ ଦେଖୁଛନ୍ତି ଯେ କୁନି ଝିଅଟି ମଧ୍ୟ କାନ୍ଦିଛି। ତେବେ ଏହି ପରିପ୍ରେକ୍ଷୀରେ ବରିଷ୍ଠ ବିଜେପି ନେତା ପହଞ୍ଚିଛନ୍ତି, ଭୁବନ ମୋହନ ଜେନା ଅଛନ୍ତି, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି। ତେବେ ନିଶ୍ଚିତ ଭାବରେ ପବିତ୍ର ପରିଡ଼ା ଅଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମହଜୁଦ ଅଛନ୍ତି, ପ୍ରସନ୍ନ ପରିଡ଼ା ମଧ୍ୟ ମହଜୁଦ ଅଛନ୍ତି ଏବଂ ବିଜେପିର ଯିଏ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି ଅଛନ୍ତି, ବରିଷ୍ଠ ଆଇନଜୀବୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ରହିଛି ସ୍ଥିତି ରହିଛି, ଏନେଇ ସର୍ବପ୍ରଥମେ ଆମେ ଭୁବନ ମୋହନ ଜେନାଙ୍କ ପାଖକୁ ଯିବା। ସାର୍, ଆପଣ ଆଜି ଗସ୍ତ କରିଥିଲେ, ବାସ୍ତବ ଚିତ୍ର କ'ଣ ଦେଖୁଛନ୍ତି? ରଶ୍ମିତାକୁ ହତ୍ୟା କରାଯାଇଛି ଏବଂ ରଶ୍ମିତାକୁ ହତ୍ୟା କରାଯିବାର ଯେଉଁ ମୁଖ୍ୟ ଅପରାଧୀ ରଶ୍ମିତାର ଦିଅର ଏବଂ ଶାଶୁ, ସେମାନେ ହତ୍ୟା କରିବା ସମୟର ଯେଉଁ ଦୃଶ୍ୟରେ ଯିଏ ସାକ୍ଷୀ ଅଛି, 3 ବର୍ଷର ନାବାଳିକା ଝିଅ, ତା ସେ ବି ନିଖୋଜ, ତାର 6 ମାସର ପୁଅ ବି ନିଖୋଜ ଅଛି। ମା, ତାର ମା ଏବଂ ତାର ଭାଇ ଥାନାକୁ ଗଲାବେଳେ ତାଙ୍କୁ ଧମକ ମିଳୁଛି, ତାଙ୍କ ହାତକୁ ସେ ରଶ୍ମିତାର ଝିଅକୁ, 3 ବର୍ଷର ଝିଅକୁ ଏବଂ ପୁଅକୁ ଏପର୍ଯ୍ୟନ୍ତ ଦିଆଯାଇନି। ମୋତେ ତ ଲାଗୁଛି ଯଦୁପୁରର ପରି ହାଡ଼ ମାଂସ ପାଉଁସ ହେଇଥିବା ବେଳେ ଏଠି ଏ ଜୀବନ୍ତ ପରି ମୃତ୍ୟୁକୁ ଅପେକ୍ଷା କରିଛନ୍ତି ବା ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଛି ସେ ପ୍ରମାଣ ନିଶ୍ଚିନ୍ନ କରିବା ପାଇଁ। ଏଥିରେ ଥାନାର IAC ମୁଖ୍ୟ ଭାଗିଦାର ଅଛନ୍ତି, ତା ନ ହୋଇଥିଲେ ହତ୍ୟାକାରୀ ଘରେ ରହି ବଜାରରେ ବୁଲୁଥିବା ବେଳେ ସେମାନଙ୍କୁ ଇଏ ନା ଗିରଫ କରୁଛନ୍ତି ନା ଆଇନର ସହାୟତା ଏମାନଙ୍କୁ ପ୍ରଦାନ କରୁଛନ୍ତି। 2 ନିଷ୍ପାପ ଶିଶୁଙ୍କ ଜୀବନ ଏବେ ବିପନ୍ନ ଅଛି, ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ତାଙ୍କ ଆଇ ହାତରେ ଦିଆଯାଉ, ଯାହା ସେ ବାରମ୍ବାର ନିବେଦନ କରୁଛନ୍ତି। ମେଡିକାଲ ବୋର୍ଡ ପାଖରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତୁରନ୍ତ ତାଙ୍କ ମାମୁଁ ଘରେ ତାଙ୍କୁ ଛଡ଼ାଗଲେ ସେ 2 ପିଲା ଅନ୍ତତଃ ବଞ୍ଚିପାରିବେ। 3 ବର୍ଷର ଜୀବନ୍ତ ପରି ଯିଏ ରଶ୍ମିତାର ଝିଅ ନିକିରେଇ ପାଟଣା ଗାଁରେ ଅଛି, ସେ ବଞ୍ଚିଯିବ ଯଦି ତା ମାମୁଁ ଘରକୁ ଆସେ, ତା ଆଇ ହାତରେ ଛୁଆକୁ ଦିଆଯାଏ, 6 ମାସର ପୁଅ ବଞ୍ଚିଯିବ ଯଦି ତାକୁ ଯେଉଁ ଜମି ବାଡ଼ି ପ୍ରଲୋଭନରେ ତାକୁ ମଧ୍ୟ ହତ୍ୟା କରାଇଦେବାର ସମ୍ଭାବନା ଅଛି, ସେ ବଞ୍ଚିଯିବ ଯଦି ତା ଆଇ ହାତରେ ତା ଛୁଆକୁ ଦିଆଯାଏ। ଆଜ୍ଞା, ଗୋଟେ ପରିତାପର ବିଷୟ ପଡ଼ିଲେ ଯେତେବେଳେ ତାଙ୍କ ପରିବାର ତରଫରୁ ଏଡିଏମ୍ଙ୍କୁ ଦେଖା କରିଛନ୍ତି, ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଛନ୍ତି, ଏଡିଏମ୍ଙ୍କ ଗୋଡ଼ ତଳେ ଖୁନି ଝୋଟି ପଡ଼ିଯାଇଛି, ଗୋଟେ ବାସ୍ତବ ଚିତ୍ର ଆପଣ କ'ଣ ଭାବୁଛନ୍ତି? ବାସ୍ତବ ଚିତ୍ର ଅନୁଭବ କରିବା ପାଇଁ ସେ ପ୍ରକାର ଆବେଗିକ ହୃଦୟ ଆଜି ଦିନରେ ଜିଲ୍ଲା ପ୍ରଶାସନ ନାହିଁ ବୋଲି ମୋର ହୃଦବୋଧ ହେଉଛି। ଥରେ ଯଦି ADM ମହୋଦୟ ଭାବନ୍ତେ ତାଙ୍କ ଝିଅ ରଶ୍ମିତା ଜାଗାରେ ଅଛି, ତାଙ୍କ ସାନ ଝିଅ ନ୍ୟାୟ ମାଗୁଛି, ତାହେଲେ ହୁଏତ ତାଙ୍କୁ ଜଣାପଡ଼ୁଥାନ୍ତା। କିନ୍ତୁ ମୋତେ ଲାଗୁଛି ସାରା ଓଡ଼ିଶା ପ୍ରଦେଶରେ ଝିଅମାନଙ୍କର ଯେଉଁ ସ୍ଥିତି, ଝିଅମାନଙ୍କୁ ଯେଉଁଭଳି ଭାବେ ନିର୍ଯାତିତ କରାଯାଉଛି, ସେଥିରେ ବହୁ ବାଦ ପଡ଼ୁନି, କୁନି ଝିଅ ବାଦ ପଡ଼ୁନି, ଜୀବନ୍ତ କୁନି ଝିଅ ବାଦ ପଡ଼ିବାର ବି ସମ୍ଭାବନା ନାହିଁ। ତ ଆପଣଙ୍କୁ ସିଧାସଳଖ ଚିତ୍ର ସେ ଲକ୍ଷ୍ମୀପ୍ରିୟା ଅଛନ୍ତି, ଯେଉଁ ସାନ ଭଉଣୀ ଏଡିଏମ୍ଙ୍କୁ ଗୁହାରି କରିଥିଲେ, ଏଡିଏମ୍ କ'ଣ ପ୍ରତିଶ୍ରୁତି ଦେଇଥିଲେ? ମା ବରିଷ୍ଠ ଆଇନଜୀବୀ ଅଛନ୍ତି, ପୂର୍ବତନ ଜିଲ୍ଲା ସଭାପତି ଅଛନ୍ତି ଭାସ୍କର ସାର, ଆପଣ ସ୍ୱାଗତ କରି କ'ଣ କହିବେ ଯେଉଁ ପରିସ୍ଥିତି ରହୁଛି, ଗୋଟେ ଗରିବ ମାଆର ଦୁଃଖ, ଗୋଟେ କୁନି ଝିଅର ଦୁଃଖ କ'ଣ କହିବେ? ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜିକାଲି ସମସ୍ତ ପାଇଯାଇଛି ଯେ କେନ୍ଦ୍ରାପଡ଼ା ଯେତେ ମ୍ୟାକ୍ସିମମ୍ ଆଇଯାଇଛି, ମେଜରିଟି ଆଇଯାଇଛି, ବିହାର ଡ୍ୟାନ୍ସିଂ ୟୁନିକ୍ ଅଫ୍ MLA ତେଣୁ ଏଠି ସାଧାରଣ ଲୋକ ଜଷ୍ଟିସ୍ ପାଇବା ଭଳି ଅବସ୍ଥାରେ ନାହିଁ। ଆଜି ଯିଏ ଏତଲା ଦେଉଛି ତାକୁ ଏତଲାକାରୀ ଠାରୁ ଅର୍ଥ ଡିମାଣ୍ଡ କରାଯାଉଛି, ତେଣୁ ଏଇଭଳି ଅବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଉପୁଜୁଛି। ତେଣୁ ଏଇ ଯେଉଁ ରଶ୍ମିତା ପରିଡ଼ା ଯେଉଁ ଅନୁଭବ କରୁଅଛି, ମୋର ଏକ୍ସପିରିଏନ୍ସ ହିସାବରୁ ମୁଁ କହୁଛି ତାକୁ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଦରକାର। କିନ୍ତୁ ମୋର ଯାହା କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନ ଉପରେ ଯାହା ଧାରଣା ଅଛି, ସେ ଲୋକ ଜଷ୍ଟିସ୍ ପାଇବ, ତେଣୁ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ସାଧାରଣ ଲୋକମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ତେଣୁ ରଶ୍ମିତା ପରିଡ଼ା ପାଇଁ ଆମେ ମଧ୍ୟ ସମସ୍ତ ଭାରତୀୟ କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଆମେ ଓହ୍ଲାଇବୁ। ତ ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଯେ ପ୍ରତିକ୍ରିୟା ଥିଲା, ପୂର୍ବତନ ଯିଏ ଥିଲେ ଜିଲ୍ଲା ସଭାପତି ବରିଷ୍ଠ ବିଜେପି ନେତା ଥିଲେ, ତାଙ୍କର ପ୍ରତିକ୍ରିୟା ଥିଲା ନିଶ୍ଚିନ୍ତ ବିଜେପି ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ପରିବାରକୁ କିଭଳି ନେବ। ତେବେ ପବିତ୍ର ପରିଡ଼ା ମହୋଦୟ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି, କୃଷକ ନେତା ପଞ୍ଚାୟତକୁ ଆସିଥିଲେ,
ଆପଣଙ୍କୁ ଜଣେ କୃଷକ ପରିବାରକୁ ନିର୍ଯାତନା ଦିଆଯାଉଛି, ଏଡିଏମ୍ ଗୁହାରୀ ଶୁଣୁନାହାନ୍ତି, କ'ଣ କହିବେ? ଆମ ସାଙ୍ଗରେ ଆଜି ଆସିଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା, ଅନ୍ୟତମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବରିଷ୍ଠ ଆଇନଜୀବୀ ଭୁବନ ଦୁର୍ଯ୍ୟୋଧନ ସାହୁ, ଆମର ପୂର୍ବତନ ସାଧାରଣ ସମ୍ପାଦକ ଗଗନ ବିହାରୀ ସାହୁ ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତା ଅଛନ୍ତି। ଇଏ ଗୋଟିଏ କୃଷକ ପରିବାରର ଘଟଣା। ତାର ଯେଉଁ ମାଆଟି ଏଠି କାନ୍ଦୁଛି, ତାଙ୍କ ଝିଅକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାହେଇଛି ଏବଂ ପୋଲିସ କିଛି ପଦକ୍ଷେପ ନେଉନି, ସେ ସେଥିପାଇଁ ଏଡିଏମ୍ଙ୍କ ପାଖରେ ବସିଥିଲେ। ଏଡିଏମ୍ ତାଙ୍କୁ ପ୍ରତିଶ୍ରୁତି ଦେଇ ବି ନାହାନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ହେବ। ଯଦି ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରେଇ କରି ତାକୁ ନ୍ୟାୟ ମିଳିବା ଯାଏ। ଆଜ୍ଞା, କ'ଣ କହିବେ? ଆପଣ ଦେଖୁଛନ୍ତି ଏଠି ଗୋଟେ ଗରିବ ମାଆର କରୁଣ କ୍ରଞ୍ଜନ। ରଶ୍ମିତା ପେଡ଼ା ହତ୍ୟାକାଣ୍ଡରେ ଯେଉଁଭଳି ଭାବରେ ପୋଲିସର ଭୂମିକା ରହିଛି ଆପଣମାନେ ଅନୁଭବ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ରଶ୍ମିତା ପେଡ଼ାଙ୍କର ହତ୍ୟାକାରୀକୁ ଚିହ୍ନଟ କରି ତୁରନ୍ତ ରଶ୍ମିତା ପେଡ଼ାକୁ ନ୍ୟାୟ ଦିଆଯାଉ, ଏ ଗରିବ ମାଆର କ୍ରଞ୍ଜନକୁ ଅନୁଭବ କରୁ ପ୍ରଶାସନ। ଆମେ ଚାହୁଁଛୁ ଯେ ଯେଉଁଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା ହେଉଛି, ରାଜ୍ୟ ସରକାର ମଧ୍ୟ ଏ କଥାକୁ ହୃଦୟଙ୍ଗମ କରନ୍ତୁ। ଯେମିତି ହେଉ, ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ରଶ୍ମିତା ପରିଡ଼ାର ହତ୍ୟାକାରୀକୁ ଆମେ ଚାହୁଁଛୁ ଯେ ଦଣ୍ଡ ଦିଆଯାଉ ଏବଂ ଏ ଗରିବ ମାଆର ନ୍ୟାୟ ପାଇଁ, ଗରିବ ମାଆକୁ ନ୍ୟାୟ ଦେବା ପାଇଁ ଆମେ ସାଧାରଣ ଜନତାଙ୍କ ସହିତ ଦରବାରକୁ ଯିବୁ ଏବଂ ତାକୁ ନ୍ୟାୟ ଦେବା ପାଇଁ ଯାହା ବିଜେପି ଦରକାର ପଡ଼ିବ ରାଜରାସ୍ତାକୁ ଓହ୍ଲାଇବ। ସେ ସମାନ ପ୍ରସଙ୍ଗ ବିଜେପି ନେତାମାନଙ୍କ କହୁଛନ୍ତି ଯେ କି ରାଜରାସ୍ତାକୁ ନିଶ୍ଚିତ ଭାବେ ବିଜେପି ଓହ୍ଲାଇବ, ଏ ରଶ୍ମିତା ପରିଡ଼ାଙ୍କ ପରିବାରକୁ ନ୍ୟାୟ କିଭଳି ଭାବେ ମିଳିବ। ତେବେ ସିଧାସଳଖ ଆମ ସହିତ ଯୋଡ଼ିଛି ରଶ୍ମିତାଙ୍କ ମାଆ ଅଛନ୍ତି। ମାଉସୀ, କେତେ ଦିନ ଘଟିଗଲାଣି, ଆପଣଙ୍କୁ କ'ଣ ଏଡିଏମ୍ କହିଲେ, ପ୍ରତିଶ୍ରୁତି ଦେଲେ, କ'ଣ କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା? ଭାଙ୍ଗି ପଡ଼ିଛି ମା, ନାଚାର ହେଇଯାଉଛି ସେଇ ଅସହାୟ ମା। କରୁଣ କାହାଣୀ ଆପଣ ଶୁଣୁଥିଲେ, ଦେଖୁଥିଲେ ଏବଂ ଗୋଟେ ପରିତାପର ବିଷୟ ପାଲଟୁଛି। ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଠି ସ୍ଥାଣୁ ସାଜୁଛି, ସ୍ଥାଣୁ ସାଜିଛନ୍ତି ଏସ୍ପି, ଏଡିଏମ୍ଙ୍କୁ ଆରମ୍ଭ କରି ଜିଲ୍ଲାପାଳ। ତେବେ ଏଇ ବିଜେପି ଟିମ୍ ମାଧ୍ୟମରେ ଯେଉଁ ଆଜି ଆସିଥିଲେ, ଏଇ ଗାଁ ବାରୁଅ ଗାଁକୁ ଆସିଥିଲେ ଏବଂ ବିଜେପିର ତମାମ ନେତାମାନେ ଆସିଥିଲେ ଏବଂ କହୁଥିଲେ ରଶ୍ମିତା ପରିଡ଼ାଙ୍କୁ କିଭଳି ଭାବେ ନ୍ୟାୟ ମିଳିବ ଏବଂ ତାଙ୍କ ପରିବାର କିଭଳି ଭାବେ ଆଶ୍ୱସ୍ତି ପାଇବେ ଏବଂ ରଶ୍ମିତାଙ୍କର ଯେଉଁ କୁନି କୁନି ପିଲା ଦୁଇଟି ଅଛି କିଭଳି ଭାବେ ପୋଲିସ ଉଦ୍ଧାର କରିବ। ତେବେ ଯେଉଁ ଥାନା IAC ଅଛନ୍ତି କାବୁଲି ବାରିକଙ୍କ ଉପରେ ନିଶ୍ଚିନ୍ତ ଭାବେ ବିଜେପି ନେତା ବସୁଥିଲେ, ଯଦି କାବୁଲି ବାରିକଙ୍କର ମାନବିକତା ଥାଏ ତେବେ ନିଶ୍ଚିନ୍ତ ଭାବେ ସେ ସେ କେସ୍କୁ ଆଗକୁ ନେବେ ଏବଂ ଏହି ପରିବାରକୁ ନ୍ୟାୟ ଦେବେ। ବାରୁଅରୁ, କେନ୍ଦ୍ରାପଡ଼ା ବାରୁଅ ପରିସରରୁ ପ୍ରଭାତ ଲେଙ୍ଗା, ଅର୍ଗସ ନ୍ୟୁଜ୍।